ମୁଁ ତ ରୋଷେଇ ଦେଖେଇ ପାଇଲିନି। ଆମର ଏଇ ଖାଇବା ବଢ଼ାଲାଣି। ଏ ଭାତ, ଏଇଠି ମାଛ ଫ୍ରାଏ, ଏଇଠି ମାଛ ଛେଚା, ଏଇଠି ଅଣ୍ଡା ଭୁଜିଆ, ଏଇଠି ମାଛ ତରକାରୀ ମାଛ ଏଇଟା ଅଛି, ଏଇଠି ମାଛ ତରକାରୀ। ଆଉ ଏବେ ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ଆପଣ ଏଇଠି ପଖାଳ ଖାଇବେ, ଗରମ ଗରମ ଭାତ ପକେଇଦେବା, ଟିକେ ଝୋଳ ଆଳୁଟା ମୁହଁଟା ଦେଖିବ, ଅଣ୍ଡା ଭୁଜିଆ ବହୁତ ବଢ଼ିଆ ଟେଷ୍ଟ ଅଛି। ଦେଖ ମାଛ ଛେଚା, ମାଛ ଯେଉଁ କଞ୍ଚା ଲଙ୍କା ଦେଇ ରସୁଣ ଦେଇ ଯେଉଁ ଛେଚା, ତା ଟେଷ୍ଟ ଅଲଗା। ଆଉ ଏଇଟା ଆମର ଫ୍ରାଏ ମାଛ। ଦେଖ ମାଛଟା କେତେ ଟେଷ୍ଟ, ମାନେ ଚର୍ବି ମାଛଟା, ପୁରା ଚର୍ବି ବି ଆମ ମାଛଟା।